ଫିଟନେସ୍ ଓ ଜିମ୍ ଦୁନିଆରେ ନୂଆ ପଦକ୍ଷେପ। ଚେନ୍ନାଇରେ ଖୋଲିଲା ସାଇନ୍ସ ବେସ୍ଡ ଫିଟନେସ୍ ସେଣ୍ଟର। ଷ୍ଟେରିଓଟାଇପ୍ ଜିମ୍ର ରୂପରେଖ ବଦଳାଇଲେ ଚେନ୍ନାଇର ଜଣେ ଯୁବକ। ଅନ୍ସ୍କୁଲ୍ ନାମରେ ଗୁରୁ ସିଦ୍ଧାର୍ଥ ଆରମ୍ଭ କରିଛନ୍ତି ଭିର୍ଣ୍ଣ ଏକ ଜିମ୍। ବିଜ୍ଞାନ ଓ ଚିକିତ୍ସା ଆଧାରରେ ଦିଆଯାଉଛି ଫିଟନେସ୍ ଟ୍ରେନିଂ। ଗରିବ ମହିଳା ଖେଳାଳିଙ୍କ ପାଇଁ ରହିଛି ଫ୍ରି ଟ୍ରେନିଂର ବ୍ୟବସ୍ଥା। ଏହି କ୍ଲାସରୁମ୍କୁ ଦେଖିଲେ ଯେମିତି ଲାଗୁଛି କୌଣସି କଲେଜ ବା ୟୁନିଭର୍ସିଟିରେ ଛାତ୍ରମାନେ ମେଡିକାଲ ପାଠ ପଢୁଛନ୍ତି, ହେଲେ କଥା ଏଭଳି ନୁହେଁ। ଏ ଚିତ୍ର ହେଉଛି ଚେନ୍ନାଇ ସ୍ଥିତ ଅନ୍ ନାମକ ଏକ ସାଇନ୍ସ ବେସ୍ଡ ଫିଟନେସ୍ ସେଣ୍ଟରର। ସୂଚନା ଅନୁଯାୟୀ ଏଠାରେ ସାଧାରଣ ଜନତାଙ୍କ ସହ ଜିମ୍ ଟ୍ରେନରଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଥାଏ। ଏହି ସଂସ୍ଥାର ପ୍ରବନ୍ଧ ନିର୍ଦ୍ଦେଶକ ତଥା ସଂସ୍ଥାପକ 27 ବର୍ଷୀୟ ଗୁରୁ ସିଦ୍ଧାର୍ଥ ବିଜ୍ଞାନରେ ସ୍ନାତକ ଅଟନ୍ତି। ସ୍ପୋର୍ଟସ୍ ମ୍ୟାନେଜମେଣ୍ଟରେ ମଧ୍ୟ MBA କରିଛନ୍ତି। ସେ ଆମେରିକାନ୍ କାଉନ୍ସିଲ୍ ଅନ୍ ଏକ୍ସରସାଇଜ୍ରେ ସାର୍ଟିଫାଇଡ୍ ପର୍ସନାଲ୍ ଟ୍ରେନର ଏବଂ ପ୍ରମାଣିତ ପୋଷକ ବିଶେଷଜ୍ଞ ଅଟନ୍ତି। ସିଦ୍ଧାର୍ଥଙ୍କ କହିବା ଅନୁଯାୟୀ ମନ ଏବଂ ହୃଦୟରୁ ଶାନ୍ତିରେ ବଞ୍ଚିବାକୁ ହେଲେ ଫିଟନେସ୍ ସବୁଠୁ ଜରୁରୀ। କିନ୍ତୁ ଏବେ ଫିଟନେସ୍କୁ ଅଲଗା ଦୃଷ୍ଟିରେ ଦେଖାଯାଉଛି। ଫିଟନେସ୍ ନାଁରେ ଯେଉଁ ଜିମ୍ଗୁଡ଼ିକ ଖୋଲାଯାଉଛି ସେଠାରେ ବିଜ୍ଞାନ ଏବଂ ଚିକିତ୍ସା ଅନୁଯାୟୀ ଟ୍ରେନିଂ ଦିଆଯାଉନାହିଁ। ସିଦ୍ଧାର୍ଥଙ୍କ କହିବା କଥା ଫିଟନେସ୍ ବିଜ୍ଞାନ ଅଟେ ଏବଂ ଏହା ଚିକିତ୍ସା ସମ୍ବନ୍ଧୀୟ ଏକ ବିଷୟ ଅଟେ। Fitness is being portrayed in a very different way, to be honest, particularly in India, I'll tell you. Because the problem is, fitness has been related to just gym. And that's absolutely not true. So, see, we have to relate fitness as something very professional. It's something equivalent to medical industry. And in medical, they call it rehab. And we are the prehabs. We have the prehab specialist. And that is the reason we have named the school called Unschool. ଏହି ସ୍କୁଲରେ ବିଜ୍ଞାନ ଅନୁସନ୍ଧାନ ବିଧିକୁ ସଂରକ୍ଷିତ କରି ରଖାଯାଇଛି। ଏଠାକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ପ୍ରଥମେ ବ୍ଲଡ୍ ଗ୍ରୁପ୍ ସହ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଡାଟା ଗ୍ରହଣ କରାଯିବା ପରେ ଟ୍ରେନିଂ ଆରମ୍ଭ ହୋଇଥାଏ। ଏହା ଲାଗି ପ୍ରଫେସନାଲ କ୍ୱାଲିଫାଏଡ୍ ଟ୍ରେନରଙ୍କୁ ରଖାଯାଇଥାଏ। ଫର୍ଷ୍ଟ ୟୁ ହାଭ୍ ଟୁ ଅନଲର୍ନ ଥିଙ୍ଗ୍ସ ବିଫୋର୍ ୟୁ ଲର୍ନ ସମଥିଙ୍ଗ୍ ନ୍ୟୁ ଆଣ୍ଡ ଦଟ୍ ଇଜ୍ ଦ ରିଜନ୍ ୟୁ ହାଭ୍ ନେମ୍ଡ ଇଟ୍ ଆଜ୍ ଦ ମସଲ୍ ମୁଭମେଣ୍ଟ ଅନ୍ସ୍କୁଲ୍। ୱେନ୍ ଦ ସ୍ଟୁଡେଣ୍ଟ ଷ୍ଟେପ୍ସ ଇନ୍ସାଇଡ୍ ଅନ୍ସ୍କୁଲ୍ ୱି ଫର୍ଷ୍ଟ ମେକ୍ ସିଓର ଦାଟ୍ ଦେ ବିନ୍ ଆସିଷ୍ଟ ଇନ୍ ଦ ରାଇଟ୍ ୱେ। Their entire body is being tested in the right way, for even for training for the clients. We take postural assessment, we take blood group test, we take whether they have any other health condition, have they met with any accidents before, they have any bone joint related issues. According to that, we have a 3-page of assessment sheet which is ready for the clients to do. And after that, we jump into the program design and then we start off the training. Each trainer have their own style and way of training, but the fundamentals should be same. At Unschool, we teach the basic fundamental. We go into the biomechanics aspect, like how somebody should move, how somebody should walk. There should be a style in training, lifting weights and all that. That is what we focus in Unschool Academy. That is what our key interest is. ଅନେକ ରାଷ୍ଟ୍ରୀୟ ଆଥଲେଟ୍ ଏବଂ ମହିଳା ଖେଳାଳି ଏଠାରେ ମାଗଣାରେ ପ୍ରଶିକ୍ଷଣ ନେଉଥିବା ଦେଖିବାକୁ ମିଳିଛି। ଖାସ୍ କରି ଏହି ସାଇନ୍ସ ବେସ୍ଡ ଫିଟନେସ୍ ସେଣ୍ଟରରେ ମହିଳା ଏବଂ ଗରିବ ପିଲାଙ୍କ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। We are planning to establish a thing more into women centric thing, because women are capable more than men is what we believe, and women are equal to men. We totally go against the concept of women-centric gyms or men-centric gyms. See, when it comes to professional, a professional is a professional. Fitness lagi gym bhalo ate, kintu fitness jodi science ebam chikitsa pare hue tahale eha besh upojogi. Bureau report, Argos News.